ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୋ ଡି ପବ୍ଲିକ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇକି ଏବେ ଯେଉଁ ଚାଞ୍ଚଲ୍ୟ ସୃଷ୍ଟି ହେଇଛି ଯେ ପ୍ରତ୍ୟେକ ଗାଁ ଗାଁ ଏବଂ ଘରେ ଘରେ, ଏମିତିକି ପ୍ରତ୍ୟେକ ଜନସେବା କେନ୍ଦ୍ରରେ, ଯାହାକି ସୁଭଦ୍ରା ପୋର୍ଟାଲଟିକୁ କିଏ ହ୍ୟାକ୍ କରିଦେଇଛି। ତ ଦର୍ଶକ ବନ୍ଧୁ, ଏଇ କଥାଟି କେତେ ଦୂର ସତ ଏବଂ କେତେ ଦୂର ମିଛ, ଆମେ ଏଇ ଭିଡ଼ିଓରେ ତାର ଟେକ୍ନିକ ତଥ୍ୟ ମୁଁ ଆପଣଙ୍କୁ କହିବି। ତ ଆପଣଙ୍କର ଦାୟିତ୍ୱ ହେଲା ଭିଡ଼ିଓଟିକୁ ବିନା ସ୍କିପ୍ରେ ମୋ ସାଙ୍ଗରେ ଆଗକୁ ବଢ଼େଇ ଚାଲ। ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଏବେ ଓଡ଼ିଶାରେ ନୂଆ ସରକାର। ତ ନୂଆ ସରକାରଙ୍କର ଏବେ ବହୁତ ଗୁଡ଼ିଏ ଅନଲାଇନ ପ୍ରକ୍ରିୟାରେ କାର୍ଯ୍ୟକାରୀ ଚାଲିଛି। ଯେହେତୁ ରାସନ କାର୍ଡରେ ଇ କେୱାଇସି, ତା ସାଙ୍ଗକୁ ସୁଭଦ୍ରାର ପଞ୍ଜୀକରଣ ଏବଂ ତା ସାଙ୍ଗରେ ବହୁତ ମା ମାନେ, ଭାଇମାନେ ଅଛନ୍ତି ମୋର ଆଧାର କାର୍ଡଟିକୁ ନିହାତି ଭାବରେ କରେକ୍ସନ କରିବାକୁ ସେମାନେ ବି ମଧ୍ୟ ଚାହୁଁଛନ୍ତି। ତ ଏତେ ସବୁ ପ୍ରକ୍ରିୟା ଯେତେବେଳେ ଗୋଟିଏ ଟାଇମରେ ହେଉଛି, ନିହାତି ଭାବରେ ଆପଣଙ୍କର ୱେବସାଇଟଟି ପ୍ରୋସେସିଂରେ ରହିବ। ତ ତାକୁ ନେଇ ଆପଣମାନେ ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଆର ବି ଶେଷ ସମୟ ସୀମା କେବେ ଘୋଷଣା କରିନାହାନ୍ତି ଉପମୁଖ୍ୟମନ୍ତ୍ରୀ। ଯେହେତୁ ସରକାରଙ୍କ ତରଫରୁ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା କେବେ ମିଳିବ ଘୋଷଣା ସରିଛି ଯେ ଆସନ୍ତା ସେପ୍ଟେମ୍ବର 17 ତାରିଖରେ। ତ ୟାକୁ ନେଇ ସବୁ ମା ମାନେ, ଭଉଣୀମାନେ ମୋର ବ୍ୟସ୍ତତା ଭିତରେ ଅଛନ୍ତି, ଯେହେତୁ 17 ତାରିଖ ପାଖେଇ ପାଖେଇ ଆସୁଛି। ଆଗାମୀ ଦିନକୁ ଦେଖିଲେ ତ ସୁଭଦ୍ରାର ପ୍ରଥମ କିସ୍ତି ତାରିଖଟି ପାଖେଇ ପାଖେଇ ଆସୁଛି। ଯେତେ ପାଖେଇ ପାଖେଇ ଆସୁଛି, ମା ମାନେ ମୋର ସେତେ ବ୍ୟସ୍ତତା ବହୁଳ ଭିତରେ ରହୁଛନ୍ତି, ଯେହେତୁ ସମସ୍ତଙ୍କର ଇଚ୍ଛା ଫାଷ୍ଟ କିସ୍ତିରେ କେମିତି ପଇସାଟିକୁ ହାସଲ କରିବେ। ଯଦି ବି ଆପଣ ଫାଷ୍ଟ କିସ୍ତିରେ ପଇସାଟିକୁ ହାସଲ କରିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଆପଣଙ୍କୁ 17 ତାରିଖ ଭିତରେ ସୁଭଦ୍ରାରେ ପଞ୍ଜୀକରଣ କରିବାକୁ ପଡ଼ିବ। ଯେହେତୁ ପଞ୍ଜୀକରଣ କୋଉ ମା ମାନେ, ଭଉଣୀମାନେ କରିନାହାନ୍ତି, ଏକକାଳୀନ ଯାଉଛନ୍ତି ମୋ ସେବା କେନ୍ଦ୍ର ହଉ, ଜନସେବା କେନ୍ଦ୍ର ହଉ। ତ ଏକକାଳୀନ ଯେତେବେଳେ ସବୁଆଡ଼େ ପଞ୍ଜୀକରଣର ଆପ୍ଲିକେସନରେ କରୁଛନ୍ତି ପଞ୍ଜୀକରଣ, ନିହାତି ଭାବରେ ଆପଣଙ୍କର ପଞ୍ଜୀକରଣଟି ପ୍ରୋସେସିଂରେ ରହିବ। ନିହାତି ଭାବରେ ୱେବସାଇଟଟି ଆପଣଙ୍କର ସ୍ଲୋ ରହିବ। ୟାକୁ ନେଇ ଯେଉଁ କହୁଛନ୍ତି ଯେ ହ୍ୟାକ୍ ହେଇଛି, ୟା ଉପରେ ବି ଏକ ଦୃଢ଼ ପଦକ୍ଷେପ ନେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ସେ ବି କହିଛନ୍ତି ଯେ ସୁଭଦ୍ରା ଯୋଜନାଟି ବହୁତ କମ ଦିନେ ସ୍ଥିର କରିଛନ୍ତି। ତ କିଛି ବି ଆର ଫଲ୍ଟ ଥାଏ, ଅନଲାଇନ ହଉ କି ୱେବସାଇଟର ହଉ, କିଛି ବି ଫଲ୍ଟ ଥାଏ, ତ ୟାକୁ ନେଇକି ସରକାରଙ୍କ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ମା ମାନଙ୍କର, ସବୁ ଭଉଣୀ ମାନଙ୍କର ଯୋଉ ଗୋଟେ କୋଶ୍ଚିନ୍ ଥିଲା ଯେ ବାହାରେ ଯୋଉମାନେ ଅଛନ୍ତି, ସେମାନେ କେମିତି ସୁଭଦ୍ରାରେ ଭାଗ ନେଇପାରିବେ। ତ ଦର୍ଶକ ବନ୍ଧୁ, ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଞ୍ଜାମ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଇଛନ୍ତି ଯେ ଯେହେତୁ ଗଞ୍ଜାମର ପ୍ରାୟ ଲୋକ ଦାଦନ ଖଟିବା ପାଇଁ ସବୁ ମା ମାନେ, ଭଉଣୀମାନେ ଓଡ଼ିଶା ବାହାରେ ଅଛନ୍ତି, ସେ ଗଞ୍ଜାମର ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଇଛନ୍ତି ଯେ ତ ଯଦିଓ ତାଙ୍କର ଆଧାର କାର୍ଡଟିରେ ମୋବାଇଲ ନମ୍ବର ଲିଙ୍କ ଥିବ, ତ ତାଙ୍କର ଘରର ଯେକୌଣସି ସଦସ୍ୟ ଯାଇକି ସେମାନେ ଆବେଦନ କରିପାରିବେ ଓଟିପି ଜରିଆରେ। ତ ସେମାନେ ବାହାରେ ରହିଲେ ବି ତାଙ୍କ ଘର ଲୋକ ଯାଇକି ତାଙ୍କ ନାଁରେ ସୁଭଦ୍ରାରେ ପଞ୍ଜୀକରଣ କରିପାରିବେ। ଦର୍ଶକ ବନ୍ଧୁ, ଯୋଉ ମା ମାନଙ୍କର, ଯୋଉ ଭଉଣୀ ମାନଙ୍କର ଗୋଟେ ମୋର ପ୍ରଶ୍ନ ଥିଲା ଯେ ଯଦି ଆପଣଙ୍କର ସ୍ୱାମୀଙ୍କର ନାମ କିମ୍ବା ପିତାଙ୍କର ନାମ ନାହିଁ, ତ ଆପଣ କଣ କରିବେ? ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯୋଉ ମା ମାନଙ୍କର, ଯୋଉ ଭଉଣୀ ମାନଙ୍କର ଏଠି ସ୍ୱାମୀଙ୍କର ନାମ କି ପିତାଙ୍କର ନାମ ନାହିଁ, ତ ଆପଣମାନେ ବି ଆବେଦନ କରିପାରିବେ। ଏଠି ଦେଖନ୍ତୁ, ମୁଁ ଫର୍ମଟି ଆଉ ଥରେ ସ୍କ୍ରିନ୍ ଆଗକୁ ଆଣୁଛି। ତିନି ନମ୍ବରରେ ଲେଖା ହେଇଛି ସ୍ୱାମୀ ପିତାଙ୍କ ନାମ ଆଧାର ଅନୁସାରେ। ତ ଯଦି ବି ଆପଣଙ୍କର କାହା ନାଁ ନାହିଁ ବି ଆପଣ ଆବେଦନ କରିପାରିବେ। ତାଙ୍କର ଯେହେତୁ ଆପଣଙ୍କର ସ୍ୱାମୀଙ୍କର ନାଁ ଲେଖିକି ଆବେଦନ କରିପାରିବେ କି ଆପଣଙ୍କର ପିତାଙ୍କର ନାମ ଲେଖିକି ବି ଆପଣ ଆବେଦନ କରିପାରିବେ, ଯଦି ବି ଆପଣଙ୍କର ଆଧାର କାର୍ଡଟିରେ କାହା ନାଁ ନାହିଁ। ତ ଏ ନେଇ ବଡ଼ ସୂଚନା ଦେଇଛନ୍ତି ଜନସେବା କେନ୍ଦ୍ରର ଅଧ୍ୟକ୍ଷ ଜଣେ। ତ ଆପଣଙ୍କର ଯାହା ବି ଥାଉ, ଆପଣ ନିଜେ ବି ନାଁ ଲେଖିକି ଦେଇପାରିବେ। ତ ଫର୍ମ ସିଏ ଫିଲ୍ଅପ୍ କରିଦେବେ। ଫର୍ମଟିର 12 ନମ୍ବର ଲାଇନକୁ ଆସନ୍ତୁ। ତ 12 ନମ୍ବରରେ ଦେଖନ୍ତୁ, ଲେଖା ହେଇଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାମ। ତ ଆଧାର କାର୍ଡ ସାଙ୍ଗରେ ଆପଣଙ୍କର ଯୋଉ ବ୍ୟାଙ୍କରେ ପଇସାଟି ଆଣିବାକୁ ଚାହୁଁଛନ୍ତି, ସେଇ ବ୍ୟାଙ୍କଟିର ଲିଙ୍କ ଥିବା ଦରକାର ନିହାତି ଭାବରେ। ତ ଯଦି ବି ଆପଣଙ୍କର ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ଆପଣ ସୁଭଦ୍ରାରେ ଆବେଦନ କରିପାରିବେ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି। କିନ୍ତୁ ବ୍ୟାଙ୍କ ସହ ଆଧାରର ଲିଙ୍କ ରହିବା ନିହାତି ଦରକାର। ଯଦି ଆପଣଙ୍କର ଆଧାରରେ ମୋବାଇଲ ନମ୍ବରରେ ଲିଙ୍କ ନାହିଁ, ତ ଆପଣ ଫିଙ୍ଗର ପ୍ରିଣ୍ଟ ଜରିଆ ହଉ କିମ୍ବା I scan ହଉ, ୟା ଜରିଆରେ ଆପଣ ସୁଭଦ୍ରାରେ ଆବେଦନ କରିପାରିବେ। କିନ୍ତୁ ବ୍ୟାଙ୍କ ସହ ଆଧାରର ଲିଙ୍କଟା ନିହାତି ଆବଶ୍ୟକ ଦରକାର। ଯେହେତୁ ଆପଣ ଡିବିଟି ମାଧ୍ୟମରେ ପଇସାଟି ପାଇବେ, ତ ଆପଣଙ୍କର ଆକାଉଣ୍ଟ ସହ ଆଧାରର ଲିଙ୍କଟା ନିହାତି ଦରକାର। ତ ଦର୍ଶକ ବନ୍ଧୁ, ଯୋଉ ମା ମାନେ, ଯୋଉ ଭଉଣୀ ମାନେ ଚାହୁଁଛନ୍ତି ଯେ ସୁଭଦ୍ରାର ଆବେଦନର ଶେଷ ତାରିଖ କେବେ, ତ ମା ମାନେ ମୋର ଦେଖନ୍ତୁ, ସରକାରଙ୍କ ତରଫରୁ ଘୋଷଣା ହେଇଥିଲା ଯେ ପ୍ରଥମ କିସ୍ତିର ପଇସା ରାକ୍ଷୀ ପୂର୍ଣ୍ଣମୀରେ ଦେବେ, ସେକେଣ୍ଡ କିସ୍ତିର ପଇସା ମାର୍ଚ୍ଚ 8 ତାରିଖ ତଥା ଆନ୍ତର୍ଜାତିକ ମହିଳା ଦିବସରେ ଦେବେ। ଯେହେତୁ ମାର୍ଚ୍ଚ 8 ତାରିଖ ଆହୁରି ଅଛି ବହୁତ ଦିନ, ତ ଆପଣ ଚାହିଁଲେ ବି ଫେବୃଆରୀରେ ବି ଆପଣ ଆବେଦନ କରିପାରିବେ। ତ ଫେବୃଆରୀ ମାସ ଆହୁରି 5 ମାସ ପାଖାପାଖି ବାକି ରହିଲାଣି। ତ ଆପଣ ଏଇ ଗହଳିରେ ରାତି ଅନିଦ୍ରା ହେଇକି ଲାଇନରେ ଯାଇକି ଜନସେବା କେନ୍ଦ୍ରରେ ଶୋଇକି ଆବେଦନ କରିବା କିଛି ବି ଜରୁରୀ ମନେ କରାଯାଉନାହିଁ। ତ ଆପଣ ନିୟମିତରେ ରୁହନ୍ତୁ ଆରାମସେ। ଫେବୃଆରୀ ବେଳକୁ ବି ଆପଣ ଯଦି ଆବେଦନ କରୁଛନ୍ତି, ତ ଆପଣ ବି ପଇସା ପାଇପାରିବେ। ତ ନିହାତି ଭାବରେ ଆପଣ 5 ବର୍ଷରେ 50,000 ଟଙ୍କା ନିହାତି ଭାବରେ ପାଇବେ। ଏ ନେଇ ବଡ଼ ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ତ ଦର୍ଶକ ବନ୍ଧୁ, ଏବେ ସବୁ ମା ମାନଙ୍କର, ଭଉଣୀ ମାନଙ୍କର ମନରେ ଗୋଟେ କୋଶ୍ଚିନ୍ ଉଠୁଛି ଯେ ତ ସେ କୋଉ ବ୍ୟାଙ୍କର ଆକାଉଣ୍ଟଟି ସୁଭଦ୍ରାରେ ଆଡ୍ କରିବେ? ତ ମା ମାନେ ଦେଖନ୍ତୁ, ତ ଯଦି ବି ଆପଣଙ୍କର ପୋଷ୍ଟାଲ ଆକାଉଣ୍ଟ ଅଛି ଚଳିବ। ତ ଆପଣଙ୍କ ପାଖରେ ଯୋଉ ବି ଆକାଉଣ୍ଟ ଅଛି ଆପଣ ଦେଇପାରନ୍ତି, କିନ୍ତୁ ସେ ଆକାଉଣ୍ଟଟି କାହା ସାଙ୍ଗରେ ଜଏଣ୍ଟ ନଥିବା ଦରକାର। ଏମିତିକି ଆପଣଙ୍କ ବାପାଙ୍କ ସାଙ୍ଗରେ କି ଆପଣ ମାଙ୍କ ସାଙ୍ଗରେ ଯଦି ବି ଆପଣଙ୍କର ଆକାଉଣ୍ଟଟି ଜଏଣ୍ଟ ଅଛି, ତ ସେ ଆକାଉଣ୍ଟ ଦିଅନ୍ତୁନି। ଆପଣଙ୍କର ପର୍ସନାଲ ଆକାଉଣ୍ଟ ଦିଅନ୍ତୁ ଏବଂ ତା ସାଙ୍ଗରେ ମୋବାଇଲ ନମ୍ବରଟି ଆଡ୍ ଥିବା ଦରକାର, କାହିଁକି ନା ଆପଣଙ୍କୁ ଯେତେବେଳେ ଡିବିଟି ମାଧ୍ୟମରେ ପଇସା ଆସିବ, ତ ଆପଣଙ୍କର ମୋବାଇଲଟିକୁ ଓଟିପି ଯିବ। ତ ଯଦି ବି ଆପଣଙ୍କର ମୋବାଇଲ ନମ୍ବରଟି ଆଡ୍ ନାହିଁ, ତ ଆପଣ ସୁଭଦ୍ରାର ପଇସା ପାଇପାରିବେ, କିନ୍ତୁ ଆପଣଙ୍କୁ ଜଣେଇ ଦିଆଯାଉଛି ଯେ ଆପଣ ଓଟିପି ମାଧ୍ୟମରେ ସୁରକ୍ଷିତ ରହିବେ। ଯେ ଆଧାର କାର୍ଡରେ ଯଦି ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ତ ଫର୍ମରେ ଏଠି କ'ଣ ଲେଖିବେ? ତ ମା ମାନେ ଭଲ ଭାବରେ ଦେଖନ୍ତୁ, ମୁଁ ସ୍କ୍ରିନ୍ ଆଗକୁ ଫର୍ମଟି ଗୀତି ଆଉଛି ମୋର। ତ ଏଠି ଦେଖନ୍ତୁ, 7 ନମ୍ବରରେ ଲେଖା ହେଇଛି ଯେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ତ ଆପଣଙ୍କର ଯଦି ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ଆପଣ ଫିଙ୍ଗର ପ୍ରିଣ୍ଟ ଜରିଆରେ ହଉ କିମ୍ବା ଆଖି ସ୍କାନ ଜରିଆରେ ହଉ, ତ ଆପଣ ଦୁଇଟା ବିକଳ୍ପରେ ଆବେଦନ କରିପାରିବେ। ତ ଏଠି ଦେଖନ୍ତୁ, ଲେଖା ହେଇଛି ବିକଳ୍ପ ମୋବାଇଲ ନମ୍ବର, 8 ନମ୍ବରରେ ଲେଖା ହେଇଛି। ତ ନିହାତି ଭାବରେ ଏଠି ବିକଳ୍ପ ମୋବାଇଲ ନମ୍ବରଟେ ଦିଅନ୍ତୁ। ତ ଆପଣଙ୍କର ଫ୍ୟାମିଲିର ଯୋଉ ସଦସ୍ୟ ବି ଅଛନ୍ତି, ତାଙ୍କର ନମ୍ବରଟି ଦିଅନ୍ତୁ। ତ ବିକଳ୍ପ ନମ୍ବରଟି ଦେଲେ ଆପଣ ସଠିକରେ ଜାଣିପାରିବେ ଯେ ଆପଣଙ୍କର ଫର୍ମଟି ଆବେଦନରେ ସକ୍ସେସ୍ ହେଲା। ଯେହେତୁ ଆପଣ ଜନସେବା କେନ୍ଦ୍ର ହଉ କିମ୍ବା ମୋ ସେବା କେନ୍ଦ୍ର ହଉ, ଯୋଉଠି ବି ଆପଣ ଆବେଦନ କରିବେ, ଆବେଦନ କଲାବେଳେ ତ ଆପଣଙ୍କ ମୋବାଇଲ ଗୋଟେ ଓଟିପି ଆସିବ। ତ ଯଦି ବି ଆପଣଙ୍କର ଆଧାର କାର୍ଡରେ ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ତ ନିହାତି ଭାବରେ ଆପଣମାନେ ବିକଳ୍ପ ମୋବାଇଲ ନମ୍ବରଟି ଦିଅନ୍ତୁ। ବିକଳ୍ପ ମୋବାଇଲ ନମ୍ବରଟି ଦେଲେ ଯେତେବେଳେ ବି ଆପଣ ପଞ୍ଜୀକରଣ କରିବେ, ତ ଗୋଟେ ଓଟିପି ଆସିବ। ତ ଆପଣ ଜାଣିଲେ ଯେ ଆପଣ ସକ୍ସେସଫୁଲ ହେଲେ। ସବୁ ମା ଓ ଭଉଣୀମାନଙ୍କୁ ମୁଁ ଗୋଟେ କଥା କହୁଛି ଯେ ତ ଯୋଉ ମା ମାନେ, ଭଉଣୀମାନେ ମୋର ବହୁତ ଦିନରେ ବହୁତ ପରିଶ୍ରମ କରିକି ରାତିରେ ଯାଇକି ଅନିଦ୍ରା ହେଇକି ଜନସେବା କେନ୍ଦ୍ରରେ ଧାଡ଼ି ଲଗେଇକି ରହିବା କି ଏଠି ବସିକି ରହିବା, ସେଠି ଶୋଇବା, ଆଦୌ ଏଇଟା ଭୁଲ କଥା। ତ ଆପଣ ଏବେ ଦେଖନ୍ତୁ, 17 ତାରିଖରେ ଫାଷ୍ଟ କିସ୍ତି ମିଳିଲେ ସେକେଣ୍ଡ କିସ୍ତି ଯାଇକି ମିଳିବ ମାର୍ଚ୍ଚ 8 ତାରିଖ ମହିଳା ଆନ୍ତର୍ଜାତିକ ଦିବସରେ। ତ ଏବେ ସେପ୍ଟେମ୍ବର 17କୁ ହାତରେ ରଖନ୍ତୁ ଏବଂ ମାର୍ଚ୍ଚ 8 ତାରିଖ ମଝିରେ ବହୁତ ହି ଗ୍ୟାପ୍ ରହୁଛି। ତ ଆପଣମାନେ ଫେବୃଆରୀ ଶେଷ ସୁଦ୍ଧା ବି ଯଦି ବି ଫାଙ୍କାରେ ଆବେଦନ କରିପାରିବେ, ତ ନିହାତି ଭାବରେ ଆପଣମାନେ ମାର୍ଚ୍ଚ 8 ତାରିଖରେ ବି ଆପଣ ପ୍ରଥମ କିସ୍ତି ପାଇପାରିବେ। ତ ଯେମିତି ବି ହଉ, ଆପଣଙ୍କୁ 5 ବର୍ଷରେ 50,000 ଟଙ୍କା ନିହାତି ଭାବରେ ଆପଣଙ୍କର ଆକାଉଣ୍ଟକୁ ଯିବ। ଏକଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହି ଘୋଷଣା କରିଛନ୍ତି। ତ ସବୁ ମା ଭଉଣୀ ମାନଙ୍କୁ ମୋର ଗୋଟିଏ ଅନୁରୋଧ, ତ ଆପଣଙ୍କ ମନରେ କିଛି ବି ଯଦି ସନ୍ଦେହ ଅଛି ସୁଭଦ୍ରା ଟପିକରେ ଆଗାମୀ ଦିନରେ ଜାଣିବା ପାଇଁ, ତ ଏଠି ଦେଖନ୍ତୁ, ସୁଭଦ୍ରା ଫର୍ମରେ ଟୋଲ ଫ୍ରି ନମ୍ବର ଦେଇଛି 14678। ତ ଆପଣମାନେ ଏଇ 14678ରେ ଯୋଗାଯୋଗ କରିକି ଆଗାମୀ ଦିନରେ ସୁଭଦ୍ରା ଅପଡେଟ୍ ସବୁ ଜାଣିପାରିବେ ଏବଂ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ ଅଛି, ତ ଏଇ ଟୋଲ ଫ୍ରି ନମ୍ବର ଜରିଆରେ ଆପଣ ସବୁ ସଠିକ କଥା ଜାଣିପାରିବେ। ଆପଣମାନେ ମୋର ଏଇ ୟୁଟ୍ୟୁବ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଅନଲାଇନରେ ଯାହା ବି ଯେତେବେଳେ ଅପଡେଟ୍ ହବ, ତ ଆପଣ ମୋର ଏଇ ୟୁଟ୍ୟୁବ ଚ୍ୟାନେଲ ଜରିଆରେ ସମସ୍ତ ଅପଡେଟ୍ ପାଇପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଏଇଭଳି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ପାଇବାକୁ ହେଲେ। ତ ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ କରିନିଅନ୍ତୁ, ଯାହାକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ କରିବି, ତ ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନଟି ଯିବ। ରହୁଛି, ନମସ୍କାର।